କାହିଁକି କେଜାଣି ମନ ମୋର ହେଲା ଆଜି ଲେଖିବାକୁ ଧଳା କାଗଜରେ ନାରୀର ଏ ରକ୍ତରଞ୍ଜିତ ଇତିହାସକୁ। କେବେ ସେ ଜଳୁଛି, କେବେ ସେ ଅଗ୍ନି ପରୀକ୍ଷା ଦେଇଛି ଖାଲି ସତୀପଦ ବୋଲାଇବାକୁ, ତଥାପି ଆଜି ଯାଏଁ ପାରିନି ସେ ପ୍ରମାଣ କରି ତା ନିଜକୁ। ପାଠ ସେ ପଢ଼ୁଛି, ବଢ଼ୁଛି ଆଗକୁ, ଦେଖାଇ ନାନା ପ୍ରତିଭା ସାରା ଦୁନିଆକୁ। ପୁରୁଷ କହୁଛି ଯାଉ ତାର ପ୍ରତିଭା ଚୁଲିକୁ, ଆମେ ଦେଖିବୁ କେବଳ ତାର ଲଙ୍ଗଳା ଦେହକୁ। ତଥାପି ସମାଜ ପଚାରେ କାହିଁକି କେଜାଣି ପ୍ରଶ୍ନ କେବଳ ନାରୀଙ୍କୁ। ମନ ମୋ କହୁଛି ଆହୁରି ବହୁତ କିଛି ଲେଖିବାକୁ, କିନ୍ତୁ ବୁଝାଇ ଦେଇଛି ମୋର ଅବୁଝା ମନକୁ। ଅହଲ୍ୟା, ସୀତା ଓ ଦ୍ରୌପଦୀ ବଦଳାଇ ପାରିଲେନି ଯେଉଁ ଦୁନିଆକୁ, ମୁଁ ତ ଛାଡ଼ ସାମାନ୍ୟ ନାରୀରେ କେମିତି ବଦଳାଇବି ଏତେ ବଡ଼ ଦୁନିଆକୁ? ପାପ ହୋଇ କିଏ ମାରୁଛି ତା ଜନ୍ମ କଲା ଝିଅକୁ, ଆଉ ଶିକ୍ଷକ ସାଜି ପୁଣି କିଏ ଶୋଷଣ କରୁଛି ତା ଛାତ୍ରୀକୁ। ପରିବର୍ତ୍ତନ ନଥିଲା ସେବେ, ନା ହେବ କେବେ ଆଗକୁ। ପ୍ରତ୍ୟେକ ଯୁଗରେ କିଛି ନାରୀ ଜନ୍ମିବେ ଖାଲି ଏମିତି ଚଳିବାକୁ। ଆଶା କରୁଛି ପସନ୍ଦ କରିବେ ମୋର ଏ ଲେଖାକୁ। ମାନବିକତା ଯଦି ଏବେ ବି ଅଛି, ବଦଳାଇ ଦିଅ ନିଜକୁ, ନହେଲେ ନାରୀଟିଏ କେହି ରହିବେ ନାହିଁ ପୁଣି ବାପା ଭାଇ ଡାକିବାକୁ।